ଆମେ ଆଜି ଆସି ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ, ଯେଉଁଟାକି ପୁରୀରୁ କୋଣାର୍କ ଅଭିମୁଖେ ଗଲାବେଳେ ମେରିନ୍ ଡ୍ରାଇଭ୍ ରୋଡର ଡାହାଣ ପାର୍ଶ୍ୱରେ ପଡ଼େ। ରାମଚଣ୍ଡୀ ଥାନା ସିଧା ମା ରାମଚଣ୍ଡୀଙ୍କ ପୀଠ, ଯେଉଁଟାକି ମାଙ୍କ ଭିତରକୁ ଯିବା ପାଇଁ ଆମେ ଆଜି ଦର୍ଶନ କରିବାର ଅଭିଳାଷ ରଖିଛେ। ଶ୍ରୀ ଗଣେଶାୟ ନମୋ ନମାମି ମା। ଓମ୍ ନମୋ ଗଣେଶାୟ ବିଷ୍ଣୁ ବିଳାସାୟ ଗଣାଧିପତये ନମଃ। ଇଏ ହେଉଛି ଆମର କଳ୍ପବଟ ବୃକ୍ଷ, ଯେଉଁଟାକି ଆମର ମାନସିକ ଡୋରି ଆପଣମାନେ ଜାଣିଥିବେ। ମାନସିକ ଯେକୌଣସି ଯାହାର ମାନସିକ ଥିଲେ ମଧ୍ୟ ମାନସିକ ଡୋରି ବାନ୍ଧନ୍ତି। ଇଏ ସେହି ଟାଇପ୍ର ମାଆଙ୍କର ଗୋଟେ ଭିନ୍ନ ଧରଣ ମାନସିକ ଡୋରି ବନ୍ଧା ପ୍ରଥା ରହିଅଛି। ଏଥିରେ ଆପଣ ଯଦି ମାନସିକ ଡୋରି ବାନ୍ଧି ଦେଉଛନ୍ତି, ଯେକୌଣସି ମନସ୍କାମନା ଆପଣଙ୍କ ଥାଉ ନା କାହିଁକି ମା ପୂରଣ କରିବେ ନିଶ୍ଚିତ। ଆଉ ପୂରଣ ହେଲା ପରେ ମାଙ୍କ ପାଖକୁ ଆସି ଆପଣ ଦର୍ଶନ କରି ସେ ଡୋରିଟିକୁ ନେଇ ସମୁଦ୍ରରେ ଭସାଇବା ପାଇଁକା ଅଛି। ଇଏ ହେଲେ ମାଙ୍କର ବୃନ୍ଦାବତୀ ଦେବୀ। ଇଏ ହେଉଛି ପାଦୁକ ପାଣି ଥାଳ, ଯେଉଁଟାକି ଆମର ପାତ୍ର ରହିଛି ସେଥିରେ ଭକ୍ତମାନଙ୍କ ପାଇଁକା। ଇଏ ହେଉଛି ଆମର ମାଙ୍କର ଦୃଶ୍ୟ। ଇଏ ହେଲା ମାଙ୍କ ଅଖଣ୍ଡ ଦୀପ। ପ୍ରଥମେ ଦେଖି ଆମେ ଯିବା ମାଙ୍କୁ ଦର୍ଶନ କରି। ମାଙ୍କର ଇଏ ହେଲା ସବୁ ବେଶ ଠାରୁ ଭିନ୍ନ ଧରଣର ବେଶ। ମାଙ୍କର ଇଏ ହେଉଛି ହଳଦୀମୁଖୀ ବେଶ, ମାଙ୍କର ଅତି ପ୍ରିୟ ବେଶ। ମାଙ୍କର କହିବାକୁ ଗଲେ ସାଧାରଣତଃ ସେବାୟତ ମାନେ ଏହି ବେଶଟିକି ମଧ୍ୟ ମାନ ଦେଖିବା ପାଇଁ ବହୁତ ଭଲ ପାଇଥାନ୍ତି। ଇଏ ହେଲେ ଆମର ଦଶ ମହାବିଦ୍ୟା, ଯିଏକି ମାଙ୍କର ଭିନ୍ନ ଭିନ୍ନ ସ୍ୱରୂପ। ଯେପରି ଆପଣ ଜାଣିଥିବେ କାଳୀ, ଛିନ୍ନମସ୍ତା, ମହାଦେବୀ ସବୁ ଦେବୀଙ୍କର ବିଦ୍ୟା। ଏ ଯାହାକି ମହାବିଦ୍ୟା ରୂପରେ ହୋଇ ଦଶ ମହାବିଦ୍ୟା ହୋଇଅଛି। ଆପଣମାନେ ଜାଣିଥିବେ ଶିବ ମନ୍ଦିରରେ ନବଗ୍ରହ ଯେପରି ଥାନ୍ତି, ସବୁ ଗ୍ରହ ନବାଦି ଗ୍ରହ, ସେହିପରି ମାଙ୍କ ମନ୍ଦିରରେ ମହାବିଦ୍ୟା ଯେପରି 10ଟା ମହାବିଦ୍ୟା ମିଶି ହୋଇଛି ଦଶ ମହାବିଦ୍ୟା। ଆପଣମାନେ ଜାଣିପାରୁଥିବେ ମା ରାମଚଣ୍ଡୀଙ୍କ ପୀଠ ବହୁତ ଏବେ ହେଇଗଲାଣି, ବହୁତ ଆଧୁନିକ ହେଇଗଲାଣି, ସବୁକିଛି ଡେଭଲପମେଣ୍ଟ କରିଗଲାଣି। ଆପଣମାନେ ଜାଣିପାରୁଥିବେ, ଆପଣମାନେ ଦେଖିଥିବେ ଏଇ କଣ୍ଟାଟିକୁ। ଏ କଣ୍ଟାଟି ହେଉଛି ବିଶାଳକାୟ ଟିମି ମାଛର କଣ୍ଟା, ଯାହାକି ଇଏ ତାର ମେରୁଦଣ୍ଡର ବିଶେଷ ଭାଗ। ଆପଣମାନେ ଦେଖୁଥିବେ ତା ଦେହରେ ପୁରୁଣା ହୋଇଯିବାରୁ ସେବାୟତମାନେ ମିଶି ସେକୁ କଲର କରିବା ପାଇଁ ଚୂନ ବୋଳି ଦେଇଛନ୍ତି, ଯେଉଁଟାକି ଆପଣଙ୍କୁ ଧବଳ ଦେଖାଯିବ। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଆସି ଲାଗିଥିବା ବୋଲି କହୁଛନ୍ତି ସେବାୟତମାନେ ଏହି କୂଳରେ। ଇଏ ମାଙ୍କର ସିଂହ ପଛର ଦୃଶ୍ୟ, ଯେଉଁଟାକି ଆପଣମାନେ ଦର୍ଶନ କରିବେ। ଯେଉଁଟାକି ଆମର ଶିବ ମନ୍ଦିରରେ ଆପଣ ବୃଷ ପଛରୁ ଦର୍ଶନ କରିବାଟା ଉଚିତ, ଆଉ ମାଙ୍କ ମନ୍ଦିରରେ ସିଂହ ପଛରୁ ରହି ଦର୍ଶନ କରିବାଟା ଉଚିତ। ଯାହାକି ଆମ୍ଭେ ଜାଣିଅଛୁ, ଯେତିକି ସେଇ ଅନୁସାରେ କହୁଛୁ। ସିଂହ ଦ୍ୱାର ଦେଇ ଆମ୍ଭେ ମନ୍ଦିରର ଭିତରକୁ ପ୍ରବେଶ କଲୁ। ଭଲ ପାଇଥାନ୍ତି ସବୁ ଭକ୍ତମାନେ ମଧ୍ୟ। ଇଏ ହେଉଛନ୍ତି ମନ୍ଦିରର ସେବାୟତ ହାପି ନନା, ଯାହାକି ହାପି ନନା କହୁଥିଲେ କି ମନ୍ଦିର ମାଙ୍କର ବିଭିନ୍ନ ଧରଣର ବେଶ ରହିଛି କହୁଥିଲେ। ଦେଖିଲେ ତ ଭକତେ ମାଙ୍କର ହଳଦୀ ଲାଗି ବେଶ କେତେ ସୁନ୍ଦର। ଏବେ ବି ଆସନ୍ତୁ ଦେଖିବା ଆମ ପାର୍କ, ମାନେ ରାମଚଣ୍ଡୀ ଆସିଲେ ବୋରିଂ ଲାଗିବନି। ଦେଖ ପାର୍କ ମାନେ ଗାର୍ଡେନଟା ଅଲଗା ଟାଇପ୍ର ହେଇଛି। ସେତେବେଳେ ମା ରାମଚଣ୍ଡୀଙ୍କ ପୀଠ କେମିତି ଥିଲା, ଏବେ ଦେଖନ୍ତୁ ଅଲଗା ଟାଇପ୍। ଭାଇ ଗଜବ, ଫୁଲ ଗଛ, ୱାଓ କି ସୁନ୍ଦର। ମାନେ 7 କୋଟି ଟଙ୍କା ଇନଭେଷ୍ଟ ହେଇକି ଏଠି ହେଇଛି କେବଳ ଭକତଙ୍କ ପାଇଁ। ଏଇଟା ପହିଲେ ଦର୍ଶନ। ଆଉ ମାନେ କୋଣାର୍କ ଏଇଟା ସୂର୍ଯ୍ୟ, ମାନେ ପ୍ରଥମ ସୂର୍ଯ୍ୟଙ୍କୁ ଦେଖିବାକୁ ଗଲେ ଏଠି ସକଲ ବୋଟ୍ ଦୃଶ୍ୟ ଅଲଗା ଟାଇପ୍ର ଲୁକ୍ ଦେଖାହେଉଛି। ଲୁକ୍ଟା ଖାଲି ଦେଖନ୍ତୁ। ରାମଚଣ୍ଡୀ ଆସିବ ବୋଟ୍, ଏ ମା କି କୃପା ତୋର ମା। ଦେଖିଲେ ତ କେତେ ସୁନ୍ଦର ଦେଖାହେଉଛି ସକାଳ ଦର୍ଶନ। ମା ରାମଚଣ୍ଡୀଙ୍କ ପୀଠ ନଈ ଦେଖିଲେ ବହୁତ ବଢ଼ିଆ, କେତେ ସୁନ୍ଦର ଦେଖାହେଉଛି। ଏବେ ଯେବେ ବି ପିକନିକ୍ କରିବେ ଆଗ ରାମଚଣ୍ଡୀ ଆସନ୍ତୁ। ଜଙ୍ଗଲରେ ରୋଷେଇ କରି ଖାଇବା ପିଇବା କରି ସମୁଦ୍ରରେ ବୁଲାବୁଲି ବୋଟିଂ